ସାଇନି ଇନ୍ ନୟାଗଡ଼ ମୁଣ୍ଡା ରୋଷ୍ଟିଂ। ଚାଲୁ ଚାଲୁ ଆଜି ଆମେ ଦେଖିବା ଏମିତି ଏକ ମୁଭି ଯାହାର ଟ୍ରେଲର ପୁରା ମସ୍ତ। ଫିଲ୍ମ 10 ବର୍ଷ ତଳେ ଆସିଥିଲା। ସେ ଫିଲ୍ମଟା ସିଙ୍ଗଲ ଫିଲ୍ମ ଆସିଥିଲା। ଦେଖିବେ, ଦେଖନ୍ତୁ, ଯାହାର ନାଁ ହେଉଛି, ଭାବନ୍ତୁ 10 ବର୍ଷ ତଳେ ଆସିଥିଲା ଓଡ଼ିଆ ଫିଲ୍ମ। ସେ ଓଡ଼ିଆ ଫିଲ୍ମ କ'ଣ 10 ବର୍ଷ ତଳେ ଆସିଥିଲା, ଏତେ ସୁନ୍ଦର ମୁଭି। ତାର ନାଁ ହେଉଛି ଟାର୍ଗେଟ 2। ଦେଖିବେ, ବହୁତ ସୁନ୍ଦର ମୁଭି। ପୁରା ଟିଜରଟା ପଳେଇ ଆସି। ଫିଲ୍ମଟା କ'ଣ ହବ? ଅମ୍ଳାନ ବାପା ମିହିର ଦାସ ସ୍ୱର୍ଗତ ସିଏ ଗଲେଣି ହେରି। ସେହି ସିଷ୍ଟମଟାରେ ସେ ଥିଲେ, କିନ୍ତୁ ଏ ସିଷ୍ଟମରେ ସେ ନାହାନ୍ତି। ତଥାପି ଫିଲ୍ମଟା ବହୁତ ସୁନ୍ଦର ହବ। ଟାର୍ଗେଟ ଦେଖିବେ, ଦେଖନ୍ତୁ। ମୋ ପାଇଁ ମୋ ଧନ୍ଦା ପ୍ରାଇମ୍, କିନ୍ତୁ ଆଇନ ପାଇଁ ସେଟା କ୍ରାଇମ୍। ସବୁ ଇଲିଗାଲ କାମ ମୁଁ ଲିଗାଲି କରେ। 10 ବର୍ଷ ପରେ ପୁଣି ଆସୁଛି, କାରଣ ବାବା କହୁଥିଲେ ଟାର୍ଗେଟ ମୋର ଥିଲା, ମୋର ରହିବ। କିଙ୍ଗ, ମାଫିଆ କିଙ୍ଗ।